ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, "ଚିକି, ତମ ମମିଙ୍କର ଆଶୀର୍ବାଦ ମୋତେ ଦେବନି ଏତେ ବଡ଼ ଖୁସିର ଦିନରେ?" ତ ଏହାପରେ ଚିକି କ'ଣ କରିଛନ୍ତି? କହିଛନ୍ତି, "ନିଶ୍ଚିନ୍ତ।" ଆଉ ଆଣିକି ଆଳତି ଥାଳି ରାମକୁ ଟୀକା କରିକି ତାପରେ ଫୁଲ ପକାଇକି ବନ୍ଦେଇଛନ୍ତି। ଏହାପରେ ଯେମିତି ଥାଳି ରଖିବାକୁ ଯାଇଛନ୍ତି, ରାମକୁ ଧରି ଦେଇଛନ୍ତି ତାଙ୍କ ହାତକୁ ଆଉ କହିଛନ୍ତି, "ଚିକି, ମୁଁ ତୁମକୁ ସବୁ ଅଧିକାର ଦେବାକୁ କହିଥିଲି।" ତ ଏହାପରେ ଚିକି କହିଛନ୍ତି, "ହେଲେ ଇଂଲିଶ ମିଡ଼ିୟମ୍?" ତାଙ୍କ ମୁହଁରେ ସେ ହାତ ଦେଇ ଦେଇଛନ୍ତି। କହିଛନ୍ତି, "ନାଇଁ ଚିକି, ଆମେ ଏଥର ସବୁ ଖେଳ ଶେଷ କରିବା ଆଉ କିନ୍ତୁ ପ୍ରଥମେ।" ତାପରେ ସେ ଚିକି ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ଏହା ଦେଖି ଚିକି ବହୁତ ଖୁସିର ସହିତ ଆଖିରେ ଲୁହ ବୋହି ପଡ଼ିଛି। ଏହାପରେ ରାମ କହିଛନ୍ତି, "ଆଉ thank you, ତୁମେ ମୋ ଲାଇଫ୍କୁ ଆସିଥିବାରୁ। ତୁମେ ଯଦି ମୋତେ ମୋ ଲାଇଫ୍କୁ ନ ଆସିଥାନ୍ତ, ତାହେଲେ ହୁଏତ ଏ ରାମ ରାମ ହେଇକି ରହିଯାଇଥାନ୍ତା। କିନ୍ତୁ ମୋତେ ତୁମେ ଏତେ ଭଲ ପାଉଛ, ଷ୍ଟୁପିଡ଼ ଗାର୍ଲ, କି ମୁଁ ଦେଖ, ସବୁକିଛି ଆମେ ବାଧାବିଘ୍ନ ହଟେଇକି ପୁଣି ଥରେ ଏକାଠି ହେଇଗଲେ। କେତେ କଷ୍ଟ ଆସିଛି ଆମ ଲାଇଫ୍ରେ, କିନ୍ତୁ ସବୁକିଛି ଠିକ୍ ହେଇଗଲା। ଏଥର ଆମେ କିନ୍ତୁ ସେ ରୁହିକୁ ଛାଡ଼ିବନି ଜମାରୁ।" ଠିକ୍ ସେତେବେଳେ ରୁହି ଆସିଛନ୍ତି। ରୁହିକୁ ରାମ ଦେଖିଦେଇଛନ୍ତି ଆଉ ରୁହି ଲୁଚିକି ରାମ ଚିକିଙ୍କ କଥା ଶୁଣିବା ପାଇଁ ଛିଡ଼ା ହେଇଛନ୍ତି। ଚିକି ବି ଦେଖିଛନ୍ତି। ରାମ ତାପରେ ଅଭିନୟ କରିକି କହିଛନ୍ତି, "ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ମୋତେ ଦେଉନ ପ୍ରସାଦ, ଦିଅ। ଆରେ ଦିଅ ତମ ମମିଙ୍କ ପ୍ରସାଦ।" ଏହାପରେ ଚିକି କହିଛନ୍ତି, "ପ୍ରସାଦ? ରୁହ, ଦେଉଛି।" କହିକି ରାମକୁ ମୁହଁରେ ଯେମିତି ଖୋଇଦେବାକୁ ଯାଇଛନ୍ତି, ରାମ ନ ଖାଇକି ଖାଇବାକୁ ଯାଉଛନ୍ତି ଆଉ ଚିକି ତାଙ୍କୁ ଖୋଇଦେବାକୁ ନ ଖୋଇବାର ବାହାନା କରୁଛନ୍ତି। ଏପଟେ ରୁହି ଛିଡ଼ା ହେଇକି କହୁଛନ୍ତି, "ଓଃ, ମୁଁ ତ ଭାବିଥିଲି ୟାର ସବୁକିଛି ମନେ ପଡ଼ିଯାଇଛି, କିନ୍ତୁ ନାଇଁ। ମୁଁ ଭାବିଲି ଇଏ ମୋ ପୋଲ୍ ଖୋଲିଦେବ, ହେଲେ ଇଏ ପାଗଳକୁ ସେଇ ପାଗଳ। ଇଏ ପାଗଳ ଜମା ବି ବଦଳିନି। Thank ଗଡ଼୍।" କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଚିକି କହିଛନ୍ତି, "ଇଂଲିଶ ମିଡ଼ିୟମ୍, ଆମେ ବଞ୍ଚିଗଲେ। ହେ ମମି, ମୁଁ ତ ଭାବିଥିଲି ଇଏ ସବୁ ଶୁଣିଦେବ, କିନ୍ତୁ ଯାହା ହଉ କିଛି ବି ଶୁଣିନି।" ଠିକ୍ ସେତିକି ବେଳେ ରାମ କହିଛନ୍ତି, "କିନ୍ତୁ ମୁଁ ଏ ସହରର ନମ୍ବର ୱାନ୍ ବଡ଼ ଲୟର୍ ହେଇକି ବି ସମସ୍ତଙ୍କର କେସ୍ ସମାଧାନ କରୁଥିଲି, ସତ ମିଛ ସବୁକିଛି ବାହାର କରୁଥିଲି ଖୋଜିକି, ହେଲେ ମୋ ନିଜର କେସ୍ ମୁଁ ସମାଧାନ କରିପାରିଲିନି। ଆମ ଲାଇଫ୍ର ସବୁଠାରୁ ବଡ଼ ଶତ୍ରୁ ହେଉଛି ଏ ରୁହି। ରୁହିକୁ ଜମା ବି ମୁଁ ବାହାର କରିପାରିଲିନି। କିନ୍ତୁ ଏବେ ଟାଇମ୍ ଆସିଯାଇଛି ତା'ର ସତ ସମସ୍ତଙ୍କ ସାମ୍ନାକୁ ଆଣିବାର।" ଏହାପରେ ଚିକି କହିଛନ୍ତି, "ହେଲେ ଇଂଲିଶ ମିଡ଼ିୟମ୍, ତୁମ ପ୍ଲାନ୍ କ'ଣ?" ରାମ କହିବାକୁ ଲାଗିଛନ୍ତି ସବୁକିଛି। ଏହା ଶୁଣିଲା ପରେ ଚିକି କହିଛନ୍ତି, "ହେ ମମି!" ତ ରାମ କହିଛନ୍ତି, "ହେ ମମି ନୁହେଁ, ଆଜ୍ ଅଲୱେଜ୍ ତୁମ ମମି ତ ଆସିଲେନି, ମୁଁ ଆସିଗଲି।" ଏହାପରେ ଚିକି କହିଛନ୍ତି, "ହଁ, କିନ୍ତୁ ମମି ତୁମକୁ ପଠାଇଦେଲେ ମୋ ପାଖକୁ।" କହିକି ସେ ଖୁସି ହେଇଛନ୍ତି। ଏପଟେ ନିଧି କହିଛନ୍ତି, "ଆଉ ସମସ୍ତେ ରେଡ଼ି ରୁହ, ଏଥର ପାର୍ଟି ଏନ୍ଜୟ।" ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, "ହେଲେ ଆମର କିଙ୍ଗ କୁଇନ୍ କୁଆଡ଼େ ଗଲେ? ମାନେ ମୋ କହିବା କଥା ହେଲା, ଆମର ହିରୋ ହିରୋଇନ୍ ରାମ ଚିକି, ସେ ଦୁଇ ଜଣ କୁଆଡ଼େ ଗଲେ?" ଆଉ କିନ୍ତୁ ସମସ୍ତେ ସେଠାରେ ଅଛନ୍ତି। ନିଧି ଏପଟ ସେପଟ ଦେଖିବାକୁ ଲାଗିଛନ୍ତି। ଏପଟେ ରାମ ରେଡ଼ି ହେଇକି ଯେମିତି ଛିଡ଼ା ହେଇଛନ୍ତି ଆଉ ଚିକି ରେଡ଼ି ହେଇକି ଆସିଛନ୍ତି। ଚିକିଙ୍କୁ ଦେଖିକି ରାମ ପୁରା ଦେଖିବାକୁ ରହିଯାଇଛନ୍ତି। ଏହାପରେ ଚିକି ତାଙ୍କ ପାଖକୁ ଆସିକି କହିଛନ୍ତି, "ରାମ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? କୁହ ମୋତେ। ସେଥିପାଇଁ ତମ ନଜର ମୋ ଉପରେ ରହିଗଲା। ହାଁ ହାଁ କରିକି ମୋତେ ଦେଖୁଛ।" ରାମ କହିଛନ୍ତି, "ନାଇଁ, ନାଇଁ, ନାଇଁ, ତମଠାରୁ ମୁଁ ଅଧିକ ସୁନ୍ଦର ଦେଖାଯାଉଛି। ବୁଝିପାରିଲ? ମୋତେ ହିଁ ଅଧିକ ନମ୍ବର ମିଳିବ, ତମକୁ ନୁହେଁ।" ତ ଏହାପରେ ଚିକି କହିଛନ୍ତି, "ଆଚ୍ଛା, ତମେ ସେଥିପାଇଁ ମୋତେ ଆଁ କରିକି ଅନେଇଥିଲ? ହୁଁ, ତମେ ଗୋଟେ ଧ୍ୟାନରେ ମୋତେ ଦେଖୁଥିଲ ଆଉ ମୁଁ ଭଲ ଭାବରେ ଜାଣିଛି ମୁଁ ବହୁତ ସୁନ୍ଦର।" ତ ରାମ କହିଛନ୍ତି, "ଉଫ୍, ତମେ ନୁହେଁ, ତମର ଏଇ ଡ୍ରେସ୍, ବୁଝିପାରିଲ? କହିଲା କ'ଣ ନା ମୁଁ ସୁନ୍ଦର। ଆରେ ସବୁ କିଛି ଜଣାପଡ଼ିବ। ଆଗେ ଚାଲ ପାର୍ଟିକି ଯିବା। ସେଇଠି ହିଁ ଗେଷ୍ଟମାନେ କହିବେ କିଏ ଅଧିକ ଭଲ ଦେଖାଯାଉଛି। ବୁଝିପାରିଲ ତ?" ତ ଚିକି କହିଛନ୍ତି, "ଠିକ୍ ଅଛି।" ଏହାପରେ ରାମ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ଚିକି କହିଛନ୍ତି, "କୁହ ନା ରାମ, କୁହ, ମୁଁ ତୁମଠୁ ଅଧିକ ଦେଖାଯାଉଛି ନା ସୁନ୍ଦର?" ରାମ ହସିକି କହିଛନ୍ତି, "ତମର ଇୟରିଂ ଗୋଟେ ନାହିଁ।" ଚିକି ରାଗିକି ସେଠାରୁ ପଳେଇଛନ୍ତି। କହିଛନ୍ତି, "ମୋର ଦରକାର ନାହିଁ। ମୁଁ ଏଇଟା ଆଜିକାଲି ଫ୍ୟାସନ୍, ମୁଁ ଏମିତି ହିଁ ଯିବି ବିନା ଇୟରିଂରେ। ବୁଝିପାରିଲ?" ରାମ କହିଛନ୍ତି, "ଓହୋ, ଷ୍ଟୁପିଡ଼ ଗାର୍ଲ, ନିଅ, ନିଅ, ତମର ନିଅ, ଇୟରିଂ ନେଇକି ଯାଅ, ନହେଲେ ସମସ୍ତେ ସେଠି ତୁମ ମଜା ଉଡ଼େଇବେ, ତୁମେ ନମ୍ବର କଟିଯିବ, ନିଅ।" ଚିକି କହିଛନ୍ତି, "ମୁଁ ସିନା ରାଗିକି ପଳେଇ ଆସିଲି, ହେଲେ ତଳେ ଯଦି ସମସ୍ତେ ଦେଖିବେ, ଏବେ ମୁଁ କ'ଣ କରିବି?" କହିକି ତାଙ୍କ ଚୁଟିକୁ ଢାକିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।